ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ ମୋ ଗାଁଟା ଭାରି ସୁନ୍ଦର। ମକର ସଂକ୍ରାନ୍ତିର ମହତ୍ତ୍ୱ। ଓଡ଼ିଆରେ ଗୋଟିଏ କଥା ଅଛି, ମକର ଦିନ ହେଲା ବକର। ଏହାର ତାତ୍ପର୍ଯ୍ୟ ଏହି ଯେ ମକର ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିର ଉଷା କାଳ। ଏଣୁ ଏହି ଦିନଠାରୁ ଦିନ ବକ୍ର ହୁଏ, ଅର୍ଥାତ୍ ଦିନର ଅବଧିରେ ପରିବର୍ତ୍ତନ ହୁଏ। ଆମ କୃଷିକାରୀ ସଂସ୍କୃତିରେ ଏହି ସଂକ୍ରାନ୍ତିର ମହତ୍ତ୍ୱ ହେଉଛି ଏହି ସମୟକୁ ଧାନ, ଆଖୁ ଆଦି ଶୀତକାଳୀନ ଫସଲ ଅମଳର ସମୟ ହୋଇଥାଏ। ସେ ଦୃଷ୍ଟିରୁ ଏହି ଦିନ ନୂଆ ଅରୁଆ ଚାଉଳ ଓ ନୂଆ ଗୁଡ଼ ସହିତ ନଡ଼ିଆ, ଛେନା, କଦଳୀ ଏବଂ ଘିଅ ଓ ଦୁଧ ଆଦି ମିଶାଇ ମକର ଚାଉଳ ପ୍ରସ୍ତୁତି କରାହୁଏ। ତାହାଙ୍କୁ ଦେବଦେବୀଙ୍କୁ ଭୋଗ ଲଗାଯାଏ। ଶିବ, ସୂର୍ଯ୍ୟନାରାୟଣ ଓ ମକର ମାଧବ ଏହି ସଂକ୍ରାନ୍ତିର ଉପାସ୍ୟ ଦେବତା। ଦିନ ଥିଲା, ଲୋକେ ଭାରରେ ଏହିସବୁ ସାମଗ୍ରୀ ନେଇ ଦେବୀ ଦେବତାଙ୍କ ମନ୍ଦିରକୁ ଆସୁଥିଲେ। ତୀର୍ଥ ପୁଷ୍କରିଣୀ ଓ ନଦୀ ଆଦିରେ ମକର ସ୍ନାନ କରୁଥିଲେ। ଦେବଦେବୀଙ୍କ ପୀଠରେ ଏହି ଦିନଠାରୁ ମକର ମେଳା ଆରମ୍ଭ ହେଉଥିଲା। ଏବେ ଅନେକ ପୀଠରେ ଏହାର ଅବଶେଷ ମାତ୍ର ରହିଛି। ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ମଧ୍ୟ ଏହା ଏକ ପ୍ରମୁଖ ପର୍ବ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେତୁ ଏହି ଦିନଟିକୁ ଯେ ଏକଦା ନୂଆବର୍ଷ ରୂପେ ଗ୍ରହଣ କରାଯାଉଥିଲା, ତାହାର ପ୍ରମାଣ ଶ୍ରୀ ଜଗନ୍ନାଥ ମନ୍ଦିରର କେତେକ ରୀତିନୀତିରେ ମିଳେ। ଶ୍ରୀମନ୍ଦିରରେ ଏହା ଏକ ନିତିଦିନିଆ ଉତ୍ସବ। ମକର ସଂକ୍ରାନ୍ତିର ପୂର୍ବଦିନ ଚାଉଳ ମେଲାଣ ଓ ଫୁଲ ମେଲାଣ ଏବଂ ତା ପୂର୍ବଦିନ ଦୁଗ୍ଧ ମେଲାଣ ରୂପେ ଏହା ପାଳିତ ହୋଇଥାଏ। ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁସାରେ ଦୁଗ୍ଧ ମେଲାଣ ନୀତିରେ ଦେଶମାନଙ୍କରୁ ଗୋପାଳମାନେ ଦୁଗ୍ଧଭାର ଆଣି ଆସନ୍ତି ଏବଂ ଜଗନ୍ନାଥ ବଲ୍ଲଭ ମଠଠାରେ ଗୋଧନ ନୀତି ସମ୍ପନ୍ନ ହୁଏ। ସେହି ଦୁଧକୁ ଘଣ୍ଟ, ଛତା ଓ କାହାଳି ସହ ଶ୍ରୀମନ୍ଦିରକୁ ନିଆଯାଏ। ସେହିପରି ଚାଉଳ ମେଲାଣ ନୀତିରେ ଧାନ ଘରଠାରୁ ବେର ବୋଇର ପ୍ରଧାନ ଚାଉଳ ବିଜେ କରନ୍ତି। ସେହି ଚାଉଳକୁ ପଟୁଆର କରି ବଡ଼ଦେଉଳ ପରିକ୍ରମା କରାଯାଏ। ଫୁଲ ମେଲାଣରେ ମାଳୀମାନେ ଶ୍ରୀମନ୍ଦିରକୁ ମାଳଚୂଳ ଘେନି ଆସନ୍ତି ଏବଂ ତାହାକୁ ଶ୍ରୀମନ୍ଦିର ପରିକ୍ରମା କରାଯିବା ପରେ ଖୁଣ୍ଟିଆ ସେବକ ନେଇ ସନ୍ଧ୍ୟା ଆଳତି ବେଶରେ ଲାଗି କରାନ୍ତି। ଏହି ଅବସରରେ ମକର ସଂକ୍ରାନ୍ତିର ପୂର୍ବଦିନ ଶ୍ରୀ ଜଗନ୍ନାଥଙ୍କର ନବାଙ୍କ ବେଶ ମଧ୍ୟ ହୋଇଥାଏ। ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ ସୁନ୍ଦର। ମୋ ଗାଁଟା ଭାରି ସୁନ୍ଦର।